ହିଁ ସମ୍ଭବ ହେଇଛି ଯେ ଆପଣମାନେ ଜାଣନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି କଥା, ଏଇ ଯେଉଁ ଯୁଗ ପରେ ଯୁଗ ଆରି ଭିତରେ ଦେଇ ଗୋଟିଏ କଥା ଯେ ମୁଁ କହିବି ଯେ ଦ୍ୱାପରରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ଧର୍ମର ସଂସ୍ଥାପନା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧର ପରିଶେଷରେ ଯେ କୁରୁବଂଶର ବିନାଶ ହୋଇଥିଲା। କିନ୍ତୁ ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମନସ୍ତାପ ଭିତରେ ଅଛନ୍ତି। ତାଙ୍କର ଶ୍ରେଷ୍ଠ ଭକ୍ତ ଅର୍ଜୁନ ଯାଇ ପଚାରିଥିଲା, "ପ୍ରଭୁ, ଯେତେବେଳେ ଯୁଦ୍ଧର ବିଭୀଷିକା ଥିଲା, ସେତେବେଳେ ଆପଣଙ୍କ ମୁହଁରେ ସ୍ମିତ ହାସ୍ୟ ମୁଁ ଦେଖି ଆସିଥିଲି। ଏବେ ତ ଯୁଦ୍ଧର ପରିସମାପ୍ତି ଘଟିଛି, ଧର୍ମର ସଂସ୍ଥାପନା ହୋଇସାରିଛି, ତେବେ ଏବେ ଆପଣ କାହିଁକି ମନସ୍ତାପ?" ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, "ହେ ଅର୍ଜୁନ, ବାସ୍ତବତା ତୁମେ ବୁଝିପାରିବ ନାହିଁ।" ଯାହାକି ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବୈଶିଷ୍ଟ୍ୟ ପାଳିଆ ପୁରାଣ ଫୁଲଫିଲର ଅଫ୍ the best ବାସ୍ତବତା କଥା ଭଗବାନ ଶ୍ରୀକୃଷ୍ଣ ସେଠି କହିଥିଲେ। କହିଲେ, "ତୁମେ ବାସ୍ତବତା ବୁଝିପାରିବ ନାହିଁ।" ଅର୍ଜୁନ ସେତେବେଳେ ପଚାରିଥିଲା, "ତାହେଲେ ପ୍ରଭୁ, ତାହେଲେ ଏହାର ଅର୍ଥ ତାହେଲେ ମୋତେ ବୁଝେଇ ଦେବ କିଏ?" ନା, "ତୁମେ ଚାଲିଯାଅ ତୁମର ଶ୍ରେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ, ତାଙ୍କର ଶରଣାପନ୍ନ ହୁଅ ଏବଂ ତାଙ୍କୁ ପଚାର।" ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପାଖକୁ ଯାଇ ଦେଇଥିଲେ, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ତାଙ୍କୁ କହିଥିଲା, "ରେ ଅର୍ଜୁନ, ଯା ଯା, ପ୍ରଭୁଙ୍କୁ ପଚାର। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତୁମେ ତ ଏଇ ଯୁଗରେ ଆସିଥିଲ, ବର୍ତ୍ତମାନ ତୁମେ ଦେହ ରକ୍ଷା କରିବାକୁ ଯାଉଛ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଏ ଭକ୍ତଗଣ କେମିତି ଆନନ୍ଦ ପାଇବେ?" ଏଇଠି ଗୋଟିଏ କଥା କହିବି ଯେ ଭଗବାନ ଶ୍ରୀକୃଷ୍ଣ ଧର୍ମର ସଂସ୍ଥାପନା ପାଇଁ କୁରୁବଂଶକୁ ବିନାଶ କରିଥିଲେ। କିନ୍ତୁ ଯେତେବେଳେ ମଣିଷ ନିଜର ବଂଶ ଯଦୁବଂଶ ଯେ ଇଷ୍ଟ ପଥକୁ ପରିହାର କରି ଅନିଷ୍ଟ ପଥକୁ ଆପଣେଇଥିବାରୁ ଭଗବାନ ମଧ୍ୟ ମନସ୍ତାପ ଭିତରେ ଥିଲେ ଯେ ମୋର ନିଜ ବଂଶ ଯଦୁବଂଶ ବି ବିନାଶର ମୁଖେ। ତାର ଅର୍ଥ ହଉଛି ଯେ ଇଷ୍ଟ ପଥ ଛାଡ଼ି ଯେତେବେଳେ ମଣିଷ ଅନିଷ୍ଟ ପଥକୁ ଆପଣେଇ ନିଏ, ତାହେଲେ ନିଶ୍ଚିତ ବିନାଶ ହୁଏ। ଏଇଟା କି ଦ୍ୱାପରରେ ପ୍ରମାଣ ହୋଇଥିଲା। ତେଣୁ ଶେଷରେ ଯେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସତସଙ୍ଗ ହେବ ମୋର ନିବାସ, ସେଠାରେ ନ କରିବ କାଳ ପ୍ରବେଶ, ସତସଙ୍ଗ ହେବ ତାରଣ ଭୂଇଁ। ରେ ଅର୍ଜୁନ, ତୋତେ ଡାକୁ କି ନ ଡାକୁ, ତୁ ସେତେବେଳେ ଯିବୁ ରେ ଧାଇଁ। ସତସଙ୍ଗ ହଉଛି ମୁକ୍ତି ତୀର୍ଥ, ସର୍ବଦେବାଦେବୀଙ୍କ ମିଳନ ସ୍ଥଳ। ମୁହିଁ ବସଇ ଗୁରୁ ଦେହେ, ମୋ ତୋହୁଁ ଗୁରୁ ଭିନ୍ନ ନୁହେଁ। ଶ୍ରୀମଦ୍ ଭାଗବତର କଥା ଯେ ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯେ କି ସତ୍ୟ ସନାତନ, ଏଇ ସତ୍ୟ ସନାତନଙ୍କର ଶରଣାପନ୍ନ ହୋଇ, ତେଣୁ ଆମେ ଯେଉଁ କଥା ଦେଇଥିଲେ, ପ୍ରତିଜ୍ଞା କରିଥିଲେ ଯେ ଆମେ ଆମର ପ୍ରତିଜ୍ଞା ପାଳନ କରିବା ପାଇଁ ଶତ ଚେଷ୍ଟା କରିବା, ଇଷ୍ଟ ପଥ ମାନି ଚଳିବା, ଅନିଷ୍ଟ ପଥ ଠାରୁ ଦୂରେଇ ରହିବା। ଅନିଷ୍ଟ ପଥ ଯେ ମୋ ଶରୀରକୁ, ମୋ ମନକୁ ବିକୃତ କରି ପକାଏ, ଆଉ ମୁଁ ଯେତେବେଳେ ବିକୃତ ହୋଇଯାଏ, ମୋର ବିନାଶ ଘଟେ। କେବଳ ମୋର ଯେ ବିନାଶ ହୁଏନି, ମୋର ପରିବାର, ମୋର ପଡ଼ୋଶୀ, ମୋର ଗ୍ରାମବାସୀ ମଧ୍ୟ ବିକୃତ ହୋଇପଡ଼ନ୍ତି, ଧ୍ୱସ୍ତ ବିଧ୍ୱସ୍ତ ଆଡ଼କୁ ଯାଆନ୍ତି। ସେ ଯାହା ହଉ ଯେ ଆଜି ଆମମାନଙ୍କର ଏ ଗହଣରେ ଅଛନ୍ତି ଯେ ପ୍ରେମାଂଶୁ ଭାଇ, ଖୁବ୍ ପ୍ରାଜ୍ଞ ବିଜ୍ଞ, ଏବଂ ଅଶୋକ ଭାଇ ଅଛନ୍ତି। ସେ ନିଶ୍ଚିତ ଭାବରେ ଆମମାନେ ଆଶା କରିବା ତାଙ୍କଠାରୁ ଆମର ପ୍ରିୟ ପ୍ରଭୁଙ୍କର ବିଷୟରେ ବହୁତ କିଛି ନିଶ୍ଚିତ ଭାବେ ଜାଣିବାକୁ ଇଚ୍ଛା ପ୍ରକାଶ କରିବା। ଆଉ ମୁଁ ବିଶେଷ କିଛି ନ କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।